ଶୁଣ ଛୁଆ ତୋର ମୋର ଆଜି ଦେଖ ସାମାନ୍ୟ ମୁଁ ତତେ 10 ଟଙ୍କା ମାଗିଥିଲି ସଫଳ ଖାଇବା ପାଇଁ ମୋତେ 10 ଟଙ୍କା ଦେଇପାରିବୁନି ତାହେଲେ ତୁ କି ଗାର୍ଲଫ୍ରେଣ୍ଡ ତୋର ତ ଭଲ ମୋ ମାଇକିନା ତାକୁ ମୋତେ ଭାଗ ଟିକେ ମାଗିଲେ ସେ ମୋତେ ବୁଢ଼ାକୁ ଘଷି ହଁ ଆଜ୍ଞା ମୁଁ ଗୋଟେ ମା ବୋଲି ଗାଡ଼ି ପଛଟେ ଆଜ୍ଞା ଆପଣମାନଙ୍କୁ ମୁଁ ଏତିକି କହୁଛି ଆଜ୍ଞା ଆପଣମାନେ ମଦ ପିଅନ୍ତୁନି ଆଜ୍ଞା ବିଡ଼ି ପିଅନ୍ତୁନି ଆଜ୍ଞା ପିଡ଼ିଆ ଖାଆନ୍ତୁନି ଆଜ୍ଞା ମୁଁ କାଳେ ଶୁଣିଛି ବିଡ଼ି ପିଇଲେ ଛାତି କଣା ହେଇଯାଉଛି ଫୁସଫୁସକୁ ବେକେରା କରିଦେଉଛି ମଦ ପିଇଲେ କାଳଜା କଳା ହେଇକି ହୃତ୍ପିଣ୍ଡକୁ କଳା କରିଦେଉଛି ଆଉ ପୁଡ଼ିଆ ଖାଇଲେ ମୁଁ କାଳେ ଶୁଣିଛି କ୍ୟାନ୍ସର ହେଉଛି ହେଲେ କ୍ୟାନ୍ସର ହେଉଛି ଆଜ୍ଞା କିଆ କହିଲୁ ମୁଁ ବିଡ଼ି ଖାଏ ନେ 5ଟା ପିଇ ଦେଉ ଯା ହଁ ଆଜ୍ଞା ପିଅନ୍ତୁନି ଆଜ୍ଞା